ଭାରତ ଜଳ ସ୍ଥଳ ଆକାଶ ପ୍ରତିରକ୍ଷା କ୍ଷେତ୍ରରେ ନିଜର ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। ଏନେଇ ଭାରତୀୟ ନୌସେନା ଲାକ୍ଷାଦ୍ୱୀପରେ ନୂଆ ଶୁଭାରମ୍ଭ କରିଛି। ନୌସେନା ପକ୍ଷରୁ ଲାକ୍ଷାଦ୍ୱୀପର ମିନିକୟର ଆଇଏନ୍ଏସ୍ ଜଟାୟୁ ମାଧ୍ୟମରେ ନିଜର ଏକ ଛୋଟ ବାହିନୀକୁ ମୁତୟନ କରିଛି। ଭାରତ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ନେଇ ଚୀନ୍ର ଚିନ୍ତା ବଢ଼ିବାରେ ଲାଗିଛି। ଆଇଏନ୍ଏସ୍ ଜଟାୟୁ ହେଉଛି ଭାରତୀୟ ନୌସେନାର ଦ୍ୱିତୀୟ ସାମରିକ କ୍ଷେତ୍ର। ଏହା ପୂର୍ବରୁ କର୍ବତୀ ଦ୍ୱୀପରେ ନୌସେନାର ଦ୍ୱୀପରକ୍ଷକକୁ ମୁତୟନ କରାଯାଇସାରିଛି। ମିନିକୟରରେ ନୌସେନାର ସାମରିକ ବେସ୍ 1980ରେ କରାଯାଇଥିଲା। ଲାକ୍ଷାଦ୍ୱୀପରେ ସାମରିକ ବେସ୍ ସ୍ଥାପନ ଦ୍ୱାରା ଆରବ ସାଗରରେ ବିଭିନ୍ନ ଜାହାଜର ଗତିବିଧି ଉପରେ କଡ଼ା ନଜର ରଖିବା ସହଜ ହେବ। ଏହାଦ୍ୱାରା ପଶ୍ଚିମ ଆରବ ସାଗରରେ ସାମୁଦ୍ରିକ ଡକାୟତି ଏବଂ ନିଶାଦ୍ରବ୍ୟ ଚୋରା କାରବାର ବିରୋଧରେ ଅପରେସନ୍ ପରିଚାଳନା କରିବା ସହଜ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।